ଯେଉଁ ପ୍ରାଚୀନ କଳା ସବୁ ଆଜିର ଦିନରେ ବୁଡ଼ି ଯାଉଛି ସେସବୁକୁ ବଞ୍ଚାଇ ରଖିବାର କରିଛନ୍ତି ଏକ ଭିନ୍ନ ପ୍ରୟାସ। ଏଇଟା ମୋ ହାତ ତିଆରି ଗୋଟେ ଛୋଟ ଲଙ୍ଗଳ। ସଂସ୍କୃତି କେମିତି ବଞ୍ଚେ, କୃତି ଆଉ ଆକୃତି ଏ ଦୁଇ ଭିତରେ ସଂସ୍କୃତି ବଞ୍ଚେ। ଚଳନ୍ତି ପିଢ଼ି ଠାରୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଏଇ ଯେଉଁ ଜିନିଷ ପହଞ୍ଚାଇବା ପାଇଁ ମୁଁ କଲମ ଛାଡ଼ିଲି, କମ୍ପ୍ୟୁଟର ଛାଡ଼ିଲି, କରତ ଧରିଲି ଏବଂ ଗୋଟେ ଗୋଟେ ତିଆରି କଲି। ବହିରେ ଯେତିକି କଥା କହିପାରି ନାହିଁ ସେ କଥାଟାକୁ ମୁଁ ମୋର କଳା କାରିଗରୀ ଭିତରେ ଦେଖିବାକୁ ଯାଉଛି। ୟୁକେର ଗୋଟେ ଜଗନ୍ନାଥ ସୋସାଇଟି ଅଛି, ଏ ଗଢ଼ଣକୁ ମୋର ସେମାନେ ଦେଖିଛନ୍ତି। 14 ଫୁଟର ରଥ ତିଆରି କଲି ୟୁକେରେ, କାଠ ରଥ। ଆଜିର ଅତିଥି ଲେଖକ ତଥା ଆର୍ଟିଷ୍ଟ ପ୍ରଫେସର ଅଜୟ ମିଶ୍ର। ଦେଖନ୍ତୁ ଏପ୍ରିଲ 10 ତାରିଖ ବୁଧବାର ସକାଳ 8:30। Presenting sponsor. Handcrafting blessings since 1936. Kimji. जदि आपणक आम भिडी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।